ତ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ତୁ ତମୁତୁରୀ ମୁଁ ତମୁତୁରୀ ହେସ ଧୋଇବ କିଏ ଏଭଳି ଏକ ପ୍ରବାଦ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ବିଧାୟକ ମନ୍ତ୍ରୀ ମାନଙ୍କ ମଧ୍ୟରେ ଚାଲିଛି ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ଯିଏ କି ମାଙ୍ଗାରୁ ନିର୍ବାଚିତ ହେଇଛନ୍ତି ପ୍ରତାପ ଜେନାଙ୍କର ନା ଏଫଆଇଆର୍ ଭିତରେ ରହିବା ତେର ନମ୍ବର ମୁଦାଲ ଭାବେ ଅଭିହିତ ହେବା ଏବଂ ଦୀର୍ଘ ଦିନ ହେଲା ରାଜ୍ୟ ପୋଲିସ କୌଣସି ପ୍ରକାର ତଦନ୍ତ ପରିସର ଭିତରକୁ ନନେବା ଏହା ଏକ କୁହେଳିକା ହୋଇ ରହିଛି ରାଜ୍ୟବାସୀଙ୍କ ଭିତରେ ଏବଂ ଅନ୍ତତଃ ପକ୍ଷେ ଗୋଟେ ସମ୍ବେଦନଶୀଳ ସରକାର ହିସାବରେ କୌଣସି ନା କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା ନେଇନାହାନ୍ତି ଚୂଡ଼ାକୁ ଗୁଡ଼ ସାକ୍ଷୀ ଭଳି ବର୍ତ୍ତମାନ ବେମୁକେଶ ରାୟ ଯିଏକି ବାପି ରାୟ କଥା କହୁଛନ୍ତି ତାଙ୍କର ବି ତାଲିକା ଅତି ଲମ୍ବା ରହିଛି ଯେଉଁଟାକି ଉଭୟ ଏବେ ଦଳର ଆମର ଇରାଶିଷ ବାବୁ ସେ କଥା କହୁଥିଲେ ଯେଉଁଟାକି ବିଭିନ୍ନ ଘଟଣାରେ ତାଙ୍କର ସମ୍ପୃକ୍ତ ରହିଛି ମଦ ମୃତ୍ୟୁ ଠୁ ଆରମ୍ଭ କରି ବିଭିନ୍ନ ଚୋରା ଚାଲାଣ ମାଫିଆ ମାନଙ୍କ ଭିତରେ ସମ୍ପୃକ୍ତି ରହିଛି ଏବଂ ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀ ବିଧାୟକ ଯେହେତୁ ଏଇ ଚୋରା କାରବାର ଏବଂ ବିଭିନ୍ନ ମାଫିଆ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେଇଥିପାଇଁ ସେମାନେ ସରକାରଙ୍କ ବିରୋଧ ସରକାରଙ୍କର କୌଣସି ଗୋଟେ ଜନବିରୋଧୀ କାର୍ଯ୍ୟରେ ମୁହଁ ଖୋଲି ପାରୁନାହାନ୍ତି ଏଇଥିପାଇଁ ଏଠି ପ୍ରଶାସନିକ ଅଧିକାରୀ ମାନେ ଶାସନ କରୁଛନ୍ତି ଏବଂ ଯଦି ସେମାନେ ମୁହଁ ଖୋଲିବେ ତାହେଲେ ନିଶ୍ଚିତ ଭାବେ ସେମାନେ ବନ୍ଧା ହେବେ ଏବଂ ତାଙ୍କର ଯୋଉ କଳା ସାମ୍ରାଜ୍ୟ ରହିଛି ସେ କଳା ସାମ୍ରାଜ୍ୟ ନିଶ୍ଚିତ ଭାବେ ରଦ୍ଦ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ଧୂଳିସାତ୍ ହେଇଯିବ ଏହାକୁ ପାଥୟ କରି କିଭଳି ଭାବେ ତାଙ୍କର କଳା ସାମ୍ରାଜ୍ୟକୁ ସୁରକ୍ଷିତ ରଖିବେ ସେଇ ସୁରକ୍ଷା ଦୃଷ୍ଟିରୁ ଆଜି ଉଭୟ କେହି କାହାର ଓକିଲାତି କରୁଛନ୍ତି କେତେବେଳେ ପ୍ରତାପ ଜେନାଙ୍କର ଓକିଲାତି ବେମୁକେଶ ରାୟ କରୁଛନ୍ତି ଆଉ କେତେବେଳେ ପ୍ରତାପ ଜେନାଙ୍କ ଓକିଲାତି ପ୍ରତାପ ଦେବ କରୁଛନ୍ତି ଆଉ କେତେବେଳେ ଆମ ଦିବ୍ୟଶଙ୍କର ବାବୁଙ୍କର ଓକିଲାତି ନିଜେ ପ୍ରତାପ ଜେନା କରୁଛନ୍ତି ବା ଅରୁଣ ବାବୁଙ୍କର ଓକିଲାତି ପ୍ରତାପ ଜେନା କରୁଛନ୍ତି ଏଭଳି କିଏ କାହା ଭିତରେ କିନ୍ତୁ ସେଇ ଭିତରେ ସମସ୍ତଙ୍କର ଯେତେବେଳେ କି ଗୋଟିଏ କଥା ରହିଛି ଯେ ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେମାନଙ୍କ ବିରୋଧରେ ବହୁ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସଙ୍ଗୀନ ମାମଲା ସଙ୍ଗୀନ ଅଭିଯୋଗ ଆସିଲା ପରେ ମଧ୍ୟ ଯୋଉଠି କୁହାଯାଉଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରେନ୍ସ ଏବଂ ଶୂନ୍ୟ ସହନଶୀଳ ଭିତରେ କୌଣସି ପ୍ରକାର ଅ ଅସ୍ୱଚ୍ଛତାକୁ ପ୍ରଶୟ ଦିଆଯିବ ନାହିଁ ଏଇ କଥା ରାଜ୍ୟବାସୀ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁନଃଶ୍ ତାହାଯ୍ୟ କିନ୍ତୁ ଆଜି ସୁଦ୍ଧା ହେଇପାରିଲାନି ଏଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟ ସରକାରଙ୍କର ବିଭିନ୍ନ ନାରା ଉପରେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଠିଆ ହେଇଛି ଯେ ଯୋଉ କଥା କହିକିରି ବ ବାରମ୍ବାର ଶାସନକୁ ଆସୁଛନ୍ତି ଏବଂ ରାଜ୍ୟର ଅଧିବାସୀ ମାନଙ୍କରୁ କଥା ଦେଇଛନ୍ତି ସେଇ କଥାକୁ ବର୍ତ୍ତମାନ ସେମାନେ ମାନୁ ନାହାନ୍ତି ଏଣୁ ଏଇ ଯୋଉ କଥା ରହିଛି ଯୋଉଟା କି ବିଧାନସଭାରେ ଗୋଟିଏ କଥା ଉଠୁଛି ଏବଂ ବିଧାନସଭାରେ ଉଠୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦଉନାହାନ୍ତି ଏଡେଇ ଦେଇ ଚାଲୁଛନ୍ତି ଗଣମାଧ୍ୟମ ଯଦି ପ୍ରଶ୍ନ ପଚାରିବେ ସେମାନଙ୍କୁ କୁହାଯାଉଛି ମାନ୍ୟବର ମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ତାହା ପୁଣି ଆଇନ ବିଭାଗର ପଞ୍ଚାୟତରାଜ ବିଭାଗର ଜଳ ଯୋଗାଣ ବିଭାଗର ଏଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ବରିଷ୍ଠ ମନ୍ତ୍ରୀଙ୍କ କଥାରୁ ବାହାରୁଛି ଗଣମାଧ୍ୟମକୁ ଯେ ତୁମର କିଛି କାମ ନାହିଁ କି ସେମାନଙ୍କର କାମ ତ ପ୍ରଶ୍ନ ପଚାରିବ ସାମ୍ବାଦିକର କାମ ସେ ପ୍ରଶ୍ନ ପଚାରିବ ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଲୋକଙ୍କ ପାଖରେ ତୁମ କଥାକୁ ଆଣି ଥୋଇବ ଏବଂ ଲୋକଙ୍କର ପ୍ରଶ୍ନକୁ ନେଇ ମନ୍ତ୍ରୀ ଏବଂ ବିଧାୟକ ଏବଂ ଏବଂ ଗଣମାଧ୍ୟମ କରୁଥିବା ସମୟରେ ସେମାନଙ୍କର ସେଇ ଗଣମାଧ୍ୟମକୁ ଭିନ୍ନ ଦୃଷ୍ଟିରେ ଦେଖିବା ଏବଂ ସେଇ ଗଣମାଧ୍ୟମ ଉପରେ ଆରୋପ ଆଣିବା ଏବଂ ଗଣମାଧ୍ୟମ ମିଥ୍ୟା କଥା ଦେଖଉଛି ବୋଲି ପୁଚ୍ଛା ଅର୍ଚ୍ଚନା କରିବା ଏହା କଣ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ବିଧାୟକ ଏବଂ ସରକାରଙ୍କର କାର୍ଯ୍ୟ କି ଏହାକୁ তর্জমা করবার রয়েছে তর্জমার বহু আবশ্যকতা রয়েছে